शुभ सकाळ पिलामाने केमती अछ समस्ते भलरे अछ कौन सब खाई आसीच कुह तो तमे कौन खाइच। ପିଲାମାନେ ହଜିଲା ଦିନର କଥା ଭାଗ 3 ରେ ମୁଁ ତୁମକୁ ଯାହା ସବୁ ପଢ଼ାଇଥିଲି ତୁମମାନଙ୍କର ସବୁ ମନେ ଅଛି? ସମସ୍ତଙ୍କର ମନେ ଅଛି? ତୁମମାନଙ୍କର ମନେ ଅଛି କି ନା ମୁଁ କେମିତି ଜାଣିବି? ତୁମେ ଯଦି ମିଛ କହୁଥିବ କ'ଣ କରିବି ତାହେଲେ ମୁଁ? ସମସ୍ତଙ୍କର ମନେ ଅଛି ସତରେ? ହଉ ତାହେଲେ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି, ତୁମେମାନେ ତାର ଉତ୍ତର ମୋତେ କହିବ। ଦେଖିଆ କାହାକୁ କାହାକୁ ଆସିବ। ସେଥିପାଇଁ ଯାହାକୁ ଯାହାକୁ ଆସିବ ସେ କ'ଣ କରିବ? ହାତ ଟେକିବ। ଭେରି ଗୁଡ୍। ମୁଁ ପଚାରିବି, ମନ ଦେଇକି ଶୁଣ ପ୍ରଶ୍ନ। ମଧୁବାବୁ ପେଶାରେ କ'ଣ ଥିଲେ? କିଏ କହିବ? କୁହ। ହଁ, ଆଦି ତୁମେ କୁହ କ'ଣ ହବ? ମଧୁବାବୁ ପେଶାରେ କ'ଣ ଥିଲେ? ଭେରି ଗୁଡ୍। କ'ଣ ଥିଲେ ସେ? ଜଣେ ଓକିଲ ଥିଲେ। ତାପରେ ପ୍ରଶ୍ନ ହେଲା, ମଧୁବାବୁ ଜୋତା କାରଖାନାର ନାମ କ'ଣ ଥିଲା? ପ୍ରିୟା, ହଁ ପ୍ରିୟା ତୁମେ କୁହ କ'ଣ ଥିଲା? ଉତ୍କଳ ଟ୍ୟାନେରୀ। ଧନ୍ୟବାଦ, ବସ। କେଉଁ ଘୋଡ଼ାରେ ଚଢ଼ିଲେ ମଧୁବାବୁଙ୍କ ସହ ଲଢ଼ି ପାରିବା କଥା କୁହାଯାଇଛି? କିଏ କହିବ? ହଁ, ତୁମେ ସୀମା କୁହ। କୋଉ ଘୋଡ଼ା? ଭେରି ଗୁଡ୍, କାଳିଆ ଘୋଡ଼ା। ସେଇ ଯୋଉ କାଳିଆ ଘୋଡ଼ା ବିଷୟରେ ଗୋଟେ ଢଗଟି ଥିଲା, କହିପାରିବ କି? କହିପାରିବ? କୁହ ତେବେ। ଭେରି ଗୁଡ୍। କ'ଣ ଥିଲା? ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ଭେରି ଗୁଡ୍। ବସ। ଯାଅ, ସମସ୍ତେ ମନେ ରଖିଛ। ଆଜି ଆମେ ହଜିଲା ଦିନର କଥାର ଆଉ ଅଳ୍ପ ଅଛି, ସେଇ ଅଳ୍ପଟାକୁ ଆଜି ଆମେ କ'ଣ ସାରିଦବା। ସମସ୍ତେ ମନ ଦେଇକି ଶୁଣିବ ନା? ସମସ୍ତେ କୁହ ମନ ଦେଇକି ଶୁଣିବ ବୋଲି। ଭେରି ଗୁଡ୍। ଓକେ, ଚାଲ ଆମେ କ'ଣ କରିବା ଏବେ ନା ହଜିଲା ଦିନର କଥାର ଆମର ସବୁ ଯୋଉ ଲାଷ୍ଟ ଅଛି ସେତିକି ଆମେ କ'ଣ ପଢିବା। ମଧୁବାବୁଙ୍କର ଶେଷ ଜୀବନରେ ସବୁବେଳେ ଦାରୁଣ ଅଭାବ ଘଟି ରହିଥିଲା। ହେଲେ ସେ ଅଭାବ ତାଙ୍କୁ ତିଳେ ହେଲେ ବିଚଳିତ କରିପାରୁନଥିଲା। ଯେଉଁ ଖାଦ୍ୟ ସାଧାରଣ ଓଡ଼ିଆ ଖାଏ, ସେହି ଖାଦ୍ୟ ମଧୁବାବୁ ନିତିଦିନ ଖାଉଥିଲେ। ତା ଥିଲା ପୋଷେ ଢିଙ୍କି କୁଟା ଉଷୁନା ଚାଉଳର ଭାତ, 2-4 ଖଣ୍ଡ ଅମୃତଭଣ୍ଡା ସିଝା, ଅଳ୍ପ କିଛି କ୍ଷୀର, ମଦରଙ୍ଗା କିମ୍ବା ହିଡ଼ିମିଚା ଶାଗ। 4-5 ମୁଠା ଖଇ ତାଙ୍କର ସବୁଠାରୁ ଅତି ପ୍ରିୟ ଜଳଖିଆ ଥିଲା। ଯେ ମର୍ମେ ମର୍ମେ ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶା ଅନୁଭବ କରୁଥିଲେ, ସେ କିପରି କ୍ଷୀର ବିକିଥାନ୍ତେ ଦୁଃଖୀ ଦରିଦ୍ରମାନଙ୍କୁ। ତେବେ ଏଠି ମଧୁବାବୁ କ'ଣ ତାଙ୍କର ପ୍ରିୟ ଜଳଖିଆ ଥିଲା ମୁଁ ପଢିଲି? କିଏ କହିପାରିବ? ହଁ, କୁହ ତୁମେ। ହଁ, ଭେରି ଗୁଡ୍। କ'ଣ ଥିଲା ନା ତାଙ୍କର ଥିଲା କ'ଣ? ଯୋଉ ଆମର କ'ଣ ସେ ଖାଉଥିଲେ? ଅଳ୍ପ କିଛି କ୍ଷୀର ପିଉଥିଲେ, 2-4 ଖଣ୍ଡ ଅମୃତଭଣ୍ଡା ସିଝା ଖାଉଥିଲେ, ଆଉ କ'ଣ ଖାଉଥିଲେ? ଢିଙ୍କି କୁଟା ଉଷୁନା ଚାଉଳର ଭାତ ସେ ଖାଉଥିଲେ। ଆଉ ତାଙ୍କର ସବୁଠାରୁ ଅତି ପ୍ରିୟ ଖାଦ୍ୟ କ'ଣ ଥିଲା? ହଁ, ଭେରି ଗୁଡ୍। କ'ଣ ଥିଲା? ତାଙ୍କର ଥିଲା କ'ଣ? ଖଇ। ଆଉ ସେ ଦୁଃଖୀ ଦରିଦ୍ର ମାନଙ୍କ ପ୍ରତି କ'ଣ ବହୁତ କ'ଣ କରୁଥିଲେ? ତାଙ୍କର ଦୟା ଥିଲା କ'ଣ ଦୁଃଖୀ ଦରିଦ୍ର ମାନଙ୍କ ପ୍ରତି। ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢୁଆ MA, ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ, ପ୍ରଥମ ବିଲାତ ଯାତ୍ରୀ। ତାଙ୍କୁ ଦେଖିଲା ମାତ୍ରେ ଯେକୌଣସି ଲୋକର ମୁଣ୍ଡ ନଇଁ ଯାଉଥିଲା। ସେ ଓଡ଼ିଶାର ଗୌରବ, ଆମ ଜାତିର ଗୌରବ, ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। 1848 ମସିହା
ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା ଏବଂ 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ ତାଙ୍କର ମୃତ୍ୟୁ ହୋଇଗଲା। ତେବେ ଆମେ ତାଙ୍କୁ କଣ କୁହାଯାଏ? ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ କଣ କୁହାଯାଏ? ଓଡ଼ିଶାର ଗୌରବ କୁହାଯାଉଥିଲା, ଜାତିର ଗୌରବ କୁହାଯାଉଥିଲା ଏବଂ ତାଙ୍କୁ କଣ କୁହାଗଲା? ଉତ୍କଳ ଗୌରବ ମଧୁସୂଦନ ଦାସ। ସେ କଣ ଥିଲେ ପ୍ରଥମ? ସେ ପ୍ରଥମ MA ପଢୁଆ ଥିଲେ, ପ୍ରଥମ ଓକିଲ ଥିଲେ, ପ୍ରଥମ ମନ୍ତ୍ରୀ ଥିଲେ, ଆଉ କଣ ପ୍ରଥମ ବିଲାତ ଯାତ୍ରୀ ମଧ୍ୟ ସେ ଥିଲେ। ସମସ୍ତେ ମନରେ ଦେଇକି ଶୁଣିଲ? ହଉ। ମଧୁବାବୁଙ୍କର ଶେଷ ଜୀବନରେ ସବୁବେଳେ ଦାରୁଣ ଅଭାବ ଘୋଟି ରହିଥିଲା। ହେଲେ ସେ ଅଭାବ ତାଙ୍କୁ ତିଳେ ହେଲେ ବିଚଳିତ କରିପାରୁନଥିଲା। ଯେଉଁ ଖାଦ୍ୟ ସାଧାରଣ ଓଡ଼ିଆ ଖାଏ, ସେହି ଖାଦ୍ୟ ମଧୁବାବୁ ନିତିଦିନ ଖାଉଥିଲେ। ତା ଥିଲା ପୋଷେ ଢିଙ୍କି କୁଟା ଉଷୁନା ଚାଉଳର ଭାତ, 2-4 ଖଣ୍ଡ ଅମୃତଭଣ୍ଡା ସିଝା, ଅଳ୍ପ କିଛି କ୍ଷୀର, ମଦରଙ୍ଗା କିମ୍ବା ହିଡ଼ିମିଚା ଶାଗ। 4-5 ମୁଠା ଖଇ ତାଙ୍କର ସବୁଠାରୁ ଅତି ପ୍ରିୟ ଜଳଖିଆ ଥିଲା। ଯେ ମର୍ମେ ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶା ଅନୁଭବ କରୁଥିଲେ, ସେ କିପରି କ୍ଷୀର ବିକିଥାନ୍ତେ ଦୁଃଖୀ ଦରିଦ୍ରମାନଙ୍କୁ? ତେବେ ଏଠି ମଧୁବାବୁ କଣ ତାଙ୍କର ପ୍ରିୟ ଜଳଖିଆ ଥିଲା ମୁଁ ପଢିଲି? କିଏ କହିପାରିବ? ହଁ, କୁହ ତୁମେ। ହଁ, ଭେରି ଗୁଡ୍। କଣ ଥିଲା? ନା ତାଙ୍କର ଥିଲା କଣ? ଯୋଉ ଆମର କଣ ସେ ଖାଉଥିଲେ? ଅଳ୍ପ କିଛି କ୍ଷୀର ପିଉଥିଲେ, 2-4 ଖଣ୍ଡ ଅମୃତଭଣ୍ଡା ସିଝା ଖାଉଥିଲେ, ଆଉ କଣ କହୁଥିଲେ? ଢିଙ୍କି କୁଟା ଉଷୁନା ଚାଉଳର ଭାତ ସେ ଖାଉଥିଲେ। ଆଉ ତାଙ୍କର ସବୁଠାରୁ ଅତି ପ୍ରିୟ ଖାଦ୍ୟ କଣ ଥିଲା? ହଁ, ଭେରି ଗୁଡ୍। କଣ ଥିଲା? ତାଙ୍କର ଥିଲା କଣ? ଖଇ। ଆଉ ସେ ଦୁଃଖୀ ଦରିଦ୍ର ମାନଙ୍କ ପ୍ରତି କଣ? ବହୁତ କଣ କରୁଥିଲେ? ତାଙ୍କର ଦୟା ଥିଲା କଣ? ଦୁଃଖୀ ଦରିଦ୍ର ମାନଙ୍କ ପ୍ରତି। ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢୁଆ MA, ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ, ପ୍ରଥମ ବିଲାତ ଯାତ୍ରୀ। ତାଙ୍କୁ ଦେଖିଲା ମାତ୍ରେ ଯେକୌଣସି ଲୋକର ମୁଣ୍ଡ ନଇଁ ଯାଉଥିଲା। ସେ ଓଡ଼ିଶାର ଗୌରବ, ଆମ ଜାତିର ଗୌରବ, ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା ଏବଂ 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ ତାଙ୍କର ମୃତ୍ୟୁ ହୋଇଗଲା। ତେବେ ଆମେ ତାଙ୍କୁ କଣ କୁହାଯାଏ? ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ କଣ କୁହାଯାଏ? ଓଡ଼ିଶାର ଗୌରବ କୁହାଯାଉଥିଲା, ଜାତିର ଗୌରବ କୁହାଯାଉଥିଲା ଏବଂ ତାଙ୍କୁ କଣ କୁହାଗଲା? ଉତ୍କଳ ଗୌରବ ମଧୁସୂଦନ ଦାସ। ସେ କଣ ଥିଲେ ପ୍ରଥମ? ସେ ପ୍ରଥମ MA ପଢୁଆ ଥିଲେ, ପ୍ରଥମ ଓକିଲ ଥିଲେ, ପ୍ରଥମ ମନ୍ତ୍ରୀ ଥିଲେ, ଆଉ କଣ ପ୍ରଥମ ବିଲାତ ଯାତ୍ରୀ ମଧ୍ୟ ସେ ଥିଲେ। ସମସ୍ତେ ମନରେ ଦେଇକି ଶୁଣିଲ? ହଉ, ମୁଁ ତୁମକୁ ଦେଖିବା ପାଇଁ 2ଟା ପ୍ରଶ୍ନ ପଚାରିବି, ତାର ଉତ୍ତର ତୁମେ ମାନେ ମତେ କହିବ। ଯାହାକୁ ଆସିବ ସେ ହାତ ଟେକିବ, ହେଲା? ତେବେ କୁହ,
ମଧୁବାବୁ ନିତିଦିନ କଣ କଣ ଖାଉଥିଲେ? ହଁ, ଭାନୁ ତୁମେ କୁହ କଣ କଣ ଖାଉଥିଲେ? ହଁ, ଢିଙ୍କି କୁଟା ଉଷୁନା ଚାଉଳର ଭାତ, 2-4 ଖଣ୍ଡ ଅମୃତଭଣ୍ଡା ସିଝା, ଅଳ୍ପ କିଛି କ୍ଷୀର, ଆଉ କଣ ମଦରଙ୍ଗା ଆଉ ହିଡ଼ିମିଚା ଶାଗ। ଭେରି ଗୁଡ୍, ବସ। ଓଡ଼ିଶାର ପ୍ରଥମ ଓକିଲ କିଏ ଥିଲେ? ହଁ, ହରପ୍ରିୟା ତୁମେ କୁହ। ହଁ, କିଏ? ଉତ୍କଳ ଗୌରବ ମଧୁସୂଦନ ଦାସ। ଭେରି ଗୁଡ୍, ବସ। ତାପରେ ହେଲା ମଧୁବାବୁ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ହଁ, ଆଦିତ୍ୟ ତୁମେ କୁହ। କୋଉଠି? କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ। ଭେରି ଗୁଡ୍, ବସ। ମଧୁବାବୁ ଦୁଃଖୀ ଦରିଦ୍ର ମାନଙ୍କୁ କାହିଁକି କ୍ଷୀର ବିକିବାକୁ ମନା କଲେ? ଭେରି ଗୁଡ୍, ସେ ଠିକ କହିଲେ ନା? ହଁ, ବସ। ଧନ୍ୟବାଦ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଯାହା ହଉ ତୁମେ ମାନେ ସମସ୍ତେ ମନ ଦେଇକି ଶୁଣୁଥିଲ। ତୁମ ମାନଙ୍କୁ ବହୁତ ବହୁତ ଧନ୍ୟବାଦ।